ଆଜି ଆମେ ଦେଖିବା ଦିଆଯାଇଥିବା କୋଣ ସହିତ ସମାନ କୋଣ ଆଙ୍କିବା ସମ୍ବନ୍ଧୀୟ କେତେକ ତ୍ରୁଟି କିଛି ପିଲା ବଡ଼ ଆକାରର ବିନ୍ଦୁ ଆଙ୍କିଥାନ୍ତି ବିନ୍ଦୁ ବଡ଼ ହୋଇଥିଲେ ସଠିକ୍ ମାପ ନେବା କଠିନ ହୋଇଥାଏ ଏବଂ ତା ସହିତ ରାଉଣ୍ଡରର ମୁନିଆ ମୁନ ସଠିକ ସ୍ଥାନରେ ରଖାଯାଇପାରେ ନାହିଁ ଏହାର ଫଳସ୍ୱରୂପ ଭୁଲ ମାପର କୋଣ ଅଙ୍କନ ହୋଇଥାଏ ତେଣୁ ବିନ୍ଦୁର ଆକାର ଛୋଟ ହେବା ଆବଶ୍ୟକ ତୁମର ମନେ ଥିବ ବିନ୍ଦୁ ହେଉଛି ଏକ ସୂକ୍ଷ୍ମ ଚିହ୍ନ ଯାହାକି କୌଣସି ସ୍ଥାନ ବା ସ୍ଥିତିକୁ ଦର୍ଶାଇଥାଏ আমি পেনচিলৰে সূক্ষ্ম চিহ্নকু অংকন কৰি পাৰিবা নাহি কিন্তু মুনিয়া পেনচিল ব্যৱহাৰ কলে অত্যন্ত সূক্ষ্ম বিন্দু অংকন কৰি পাৰিবা মনে ৰখ বিন্দু যেতিয়া ছোট হ'ব সি সঠিকতাৰউণ্ডৰৰ মুনিয়া ঠিক স্থানে ৰখি পাৰিব তাহ ফলৰে কোণ আকিবা সময়ত ভুল হোৱাৰ সম্ভাৱনা কম ৰ তে ধ্যান দিয়ন্তু যে যেতিবাৰে বিন্দু অংকন কৰিব আকিব राउन्डर व्यवहार सम्बन्धीय केतेक महत्त्वपूर्ण विषय प्रति आवश्यक जपरिक राउन्डर रा मुनिया बाहु रे लागिथिबा बाहुर दर्घ्य समान आवश्यक राउन्डर र रा स्क्रु टाइट हे दरकार रे निया दूरतार कोनोसी परिवर्तन हे राउन्डर रे फिट गर्वश्यक जहाँफल चाप ओ वृत्त आँकि समय ता खस नै ব্ৰত আকিবা সময়তে ৰাউণ্ডৰৰ এই ভাগকু গোটেই হাত পাপুলীৰে বিচি আঙুঠি আৰু বুঢ়া আঙুঠি মাজৰে এইপৰি ধৰা যায় তাতে ৰাউণ্ডৰ ধীৰে ধীৰে ঘূৰাই ব্ৰত টণা যায় মনে ৰখিব হ'ব যে ৰাউণ্ডৰৰ নিশ্চিত বিন্দু উপ আৱশ্যক তথা চাপ বা ব্ৰত টানিবা সময়তে ৰাউণ্ডৰ নিৰ্দিষ্ট স্থান যেপৰি খচিব নাই স্থিতি ধ্যান দাবু হ'ব ଏହା ସହିତ ଆସନ୍ତୁ ଜାଣିବା ରାଉଣ୍ଡର ଖୋଲିବାରେ ପରିବର୍ତ୍ତନ ସମ୍ବନ୍ଧୀୟ ତ୍ରୁଟିଗୁଡ଼ିକ ବହୁ ସମୟରେ ରାଉଣ୍ଡରକୁ ସାବଧାନତାର ସହ ବ୍ୟବହାର କରିବାକୁ ପଡ଼ିଥାଏ କିଛି ପିଲା ରାଉଣ୍ଡର ମୁଣ୍ଡ ଗୁଡ଼ିକରେ ମାପ ଠିକ୍ ଭାବରେ ନେଇଥାନ୍ତି କିନ୍ତୁ ଚାପ ଟାଣିବା ସମୟରେ ଏହି ବିଷୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଅଧିକ ଚାପ ଦେବା କାରଣରୁ ରାଉଣ୍ଡରର ମାପ ବଦଳି ଯାଇପାରେ ଯେତେବେଳେ ପିଲାମାନେ ରାଉଣ୍ଡରର ବ୍ୟବହାର କରି କୋଣ ଆଙ୍କିବା ପାଇଁ ଚେଷ୍ଟା କରନ୍ତି ସେତେବେଳେ ଏହି ଭୁଲ ଯୋଗୁଁ ସେମାନେ ସବୁବେଳେ ଭୁଲ କୋଣ ପାଇଥାନ୍ତି ପେନସିଲର ମୁନ ମୁନିଆ ହୋଇନଥିବା କୌଣସି କୋଣ ଆଙ୍କିବା ପାଇଁ ମୁନିଆ ପେନ୍ସିଲ୍ ବ୍ୟବହାର କରିବା ଆବଶ୍ୟକ ଯଦି ପେନସିଲ୍ ମୁନିଆ ହୋଇନଥାଏ ତା ମୁନ ମୋଟା ରହିଥାଏ ତେବେ ବିନ୍ଦୁ ଓ ରେଖା ମୋଟା ହୋଇଯାଇଥାଏ ତେଣୁ ଏହି କାରଣ ଯୋଗୁଁ ଭୁଲ ମାପର କୋଣ ଅଙ୍କନ ହେବାର ସମ୍ଭାବନା ବଢ଼ିଥାଏ ଏହା ସହିତ ଏହିପରି ଆକୃତି ସ୍ପଷ୍ଟ ବା ସୁନ୍ଦର ଦିଶେ ନାହିଁ আজি আমি দেখা দিয়া যায় কোণ সৈতে সমান কোণ আংকিবা সম্বন্ধীয় কেতে